ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ପୁଣି ଚମକିବେ ଓଡ଼ିଆ। ନଭେମ୍ବର 8-12 ଯାଏଁ 22ତମ ଏସିଆନ୍ ମାଷ୍ଟର୍ସ ଆଥଲେଟିକ୍ ଚମ୍ପିଅନସିପ୍ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ 7 ଓଡ଼ିଆ ଆଥଲେଟ୍। 22ତମ ଏସିଆନ୍ ମାଷ୍ଟର୍ସ ଆଥଲେଟିକ୍ ଚମ୍ପିଅନସିପ୍ରେ ଚମକିବେ ଓଡ଼ିଆ ଆଥଲେଟ୍। ଏସିଆନ୍ ଗେମ୍ସରେ ଶତାଧିକ ପଦକ ଜିତି ଦେଶକୁ ଗୌରବାନ୍ୱିତ କରିଥିବା ଆଥଲେଟ୍ଙ୍କଠାରୁ ଏସିଆନ୍ ମାଷ୍ଟର୍ସ ଆଥଲେଟିକ୍ ଚମ୍ପିଅନସିପ୍ରେ ମଧ୍ୟ ଭଲ ପ୍ରଦର୍ଶନ ଆଶା ରଖିଛନ୍ତି ରାଜ୍ୟବାସୀ। ଫିଲିପାଇନ୍ସରେ ଆସନ୍ତା ନଭେମ୍ବର 8-12 ଯାଏଁ ପ୍ରତିଯୋଗିତା ହେବାକୁ ଯାଉଛି। ଚମ୍ପିଅନସିପ୍ରେ ରାଜ୍ୟରୁ 7 ଜଣ ଆଥଲେଟ୍ ଭାଗ ନେଉଛନ୍ତି। ବନମାଳୀ ବାରିକ 50-54 ବର୍ଷ ବୟସ ପୁରୁଷ ବର୍ଗ ଟ୍ରିପଲ୍ ଜମ୍ପ, 100 ମିଟର ରେସ୍ ଓ ଲଙ୍ଗ୍ ଜମ୍ପ। ସୀମାଞ୍ଚଳ ବାରିକ 40-44 ବର୍ଷ ବୟସ ପୁରୁଷ ବର୍ଗ 400 ମିଟର ରେସ୍, 400 ମିଟର ହଡ଼ଲ୍ସ ଓ 200 ମିଟର ରେସ୍। ରାଜୀବ କୁମାର ପାଠକ 50-54 ବର୍ଷ ବୟସ ପୁରୁଷ ବର୍ଗ 800 ମିଟର ରେସ୍, 1500 ମିଟର ରେସ୍ ଓ 400 ମିଟର ରେସ୍। ଧୁନା ଚନ୍ଦ୍ର ତନାଇ 55-69 ବର୍ଷ ବୟସ ପୁରୁଷ ବର୍ଗ ଲଙ୍ଗ୍ ଜମ୍ପ, 200 ମିଟର ରେସ୍ ଓ 100 ମିଟର ରେସ୍। ଗୋପାଳ ଚନ୍ଦ୍ର ପଣ୍ଡା 60-64 ବର୍ଷ ବୟସ ପୁରୁଷ ବର୍ଗ 800 ମିଟର ଓ 1500 ମିଟର ରେସ୍। କିଶୋର ଚନ୍ଦ୍ର ରଥ 60-64 ବର୍ଷ ବୟସ ପୁରୁଷ ବର୍ଗ ଲଙ୍ଗ୍ ଜମ୍ପ, ଟ୍ରିପଲ୍ ଜମ୍ପ ଓ 100 ମିଟର ରେସ୍। ସରିତା ସାହୁ 50-54 ବର୍ଷ ବୟସ ମହିଳା ବର୍ଗ 800 ମିଟର ରେସ୍। 50-54 ବର୍ଷ ଭିତରେ ମୁଁ ସେଠୁ ଏୟାର ମୋର ଫ୍ଲାଇଟ୍ ଟିକେଟ୍ ବି ହୋଇଯାଇଛି, ଭିସା ହୋଇଯାଇଛି ଅଲରେଡ଼ି, ଆଉ ତୁମର ରୁମ୍ ବି ବୁକ୍ ହୋଇଯାଇଛି। ମୁଁ ନିଶ୍ଚିତ ଯିବା ପାଇଁ ମୋର ସୁନିଶ୍ଚିତ 100%। ଏ କ୍ଷେତ୍ରରେ ଯଦି ଓଡ଼ିଶା ସରକାର ଆମକୁ କିଛି ସହଯୋଗ ସାହାଯ୍ୟ ଆର୍ଥିକ ଦେବେ ତାହେଲେ ଆମେ ପରଫର୍ମାନ୍ସ ବହୁତ ବଢ଼ିଆ କରିବା, ଇଣ୍ଡିଆର ନାମ ରଖିବା ସହିତ ଓଡ଼ିଶାର ନାମ ରହିବ, ମୟୂରଭଞ୍ଜ ଜିଲ୍ଲାର ନାମ ରହିବ, ଏଇ ଓଡ଼ିଆ ଜାତିଙ୍କର ନାମ ରହିବ। ହଁ, ବହୁତ ଖୁସି ଲାଗିଲା ସାର୍, କାହିଁକିନା ଆପଣ ଯଦି କଷ୍ଟ ପଡ଼ୁଛନ୍ତି, ବାରମ୍ବାର କଷ୍ଟ ପଡ଼ିଲେ ଯାଇକି ସଫଳତାଟା ହାସିଲ ହେଉଛି। ତ ମୁଁ ବହୁତ ବର୍ଷ ହେଲା ପ୍ରାକ୍ଟିସ୍ କରୁଥିଲି, ଆଉ ଗତ ବର୍ଷ ବି ଯାଇଥିଲି ଚେନ୍ନାଇରେ, ସେଇଠାରେ 4th ପୋଜିସନ୍ ହେଇଯାଇଥିଲା। ତ ମୁଁ ଭାବିଲି ନାଇଁ ଆଉ ଥରେ ପ୍ରାକ୍ଟିସ୍ କରିବା, ଏ ବର୍ଷ ଆଉ ଥରେ କଲି, ଥାର୍ଡ଼ ହେଲି, ତ ସିଲେକ୍ସନ୍ ଦେଇଛନ୍ତି। ମୁଁ ଆଶା କରୁଛି ଯେମିତି ପ୍ରାକ୍ଟିସ୍ ଚାଲିଛି ଭଲ ରେଜଲ୍ଟ ଆସିବ, ଭଲ ଲାଗିବ। ଆଉ ଅଲ୍ ଇଣ୍ଡିଆ ଲେବୁଲ୍ରେ 100 ଜଣ ପ୍ରାୟ ଯାଉଛନ୍ତି, ଆଉ ଆମେ ଯେଉଁ 7 ଜଣ ଯାଉଛୁ ସମସ୍ତେ ପ୍ରାକ୍ଟିସ୍ ହାର୍ଡ଼ କରୁଛନ୍ତି, ସମସ୍ତେ ଚେଷ୍ଟା କରିବେ ଯେ ଆମେ ନିଶ୍ଚୟ ଇଣ୍ଡିଆର ଗୌରବ ରଖିବୁ ବୋଲି, ଆମ ଯେ ଭାରତ ମାତା କି ଜୟ ଯେଉଁ କହନ୍ତି, ଆଉ ତେଣୁ ଭାରତର ନିଶ୍ଚୟ ନାଁ ରଖିବେ ବୋଲି ସମସ୍ତେ ଚେଷ୍ଟା କରିବେ। ଆଉ ସରକାର ବି ଆମର ତ ନବୀନ ପଟ୍ଟନାୟକ ବି ଆଉ 5T ସରକାର, ସିଏ ବି ତ ସ୍ପୋର୍ଟସ୍ ପାଇଁ ବହୁତ ମାନେ ଧ୍ୟାନ ଦେଉଛନ୍ତି, ଆଉ ମୁଁ ତାଙ୍କ ପାଖକୁ ଯାଇନି ଆକ୍ଚୁଆଲି, କିନ୍ତୁ ସିଏ ଜାଣିଲେ ନିଶ୍ଚିନ୍ତ ହେଲ୍ପ କରିବେ ବୋଲି ମୋର ବହୁତ ଆଶା। ଦିନକୁ ଦିନ ଦେଶରେ ଦୃଢ଼ ହେଉଛି କ୍ରୀଡ଼ା ଭିତ୍ତିଭୂମି, ବିଭିନ୍ନ ପ୍ରତିଯୋଗିତାରେ ବଢ଼ୁଛି ମେଡାଲ ସଂଖ୍ୟା। 22ତମ ଏସିଆନ୍ ମାଷ୍ଟର୍ସ ଆଥଲେଟିକ୍ ଚମ୍ପିଅନସିପ୍ରେ 28 ଦେଶରୁ 2000ରୁ ଉର୍ଦ୍ଧ୍ୱ ଆଥଲେଟ୍ ଅଂଶଗ୍ରହଣ କରିବେ, ମେଡାଲ ନିଶ୍ଚୟ ପାଇବେ। ଏଠି ମୋର ଆଶା ଅଛି ଯେ ଯାହା ହଉ 3-4 ଜଣ ନିଶ୍ଚୟ ମେଡାଲ ପାଇବେ, ଏଠି ମୋର ଆଶା ଅଛି। ଏଜ୍ କାଠରେ ବର୍ତ୍ତମାନ ଆମର ଯାଉଛନ୍ତି 50 ଏଜ୍ ନେବା ଯାଉଛନ୍ତି, 50-65% ଭିତରେ ଯାଉଛନ୍ତି। ଆଉ ଲାଷ୍ଟ ଟାଇମ୍ ଆମର ଯେଉଁ ହେଇଥିଲା ମାଲେସିଆରେ ହେଇଥିଲା, ସେତେବେଳେ ଆମର ଆସିଥିଲା 8 ମେଡାଲ ଆସିଥିଲା, ଏଥର ମୁଁ ଆଶା କରୁଛି ମିନିମମ୍ 6 ମେଡାଲ ଆସିବ। ଚଳିତ ବର୍ଷ ଏସିଆନ୍ ଗେମ୍ସରେ ଓଡ଼ିଆଙ୍କ ସମେତ ଭାରତୀୟ ଆଥଲେଟ୍ଙ୍କ ସଫଳତା ପରେ ପୁଣି ଥରେ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଆ ମାଷ୍ଟର୍ସ ଆଥଲେଟ୍ଙ୍କଠାରୁ ଭଲ ପ୍ରଦର୍ଶନ ଆଶା ରଖିଛନ୍ତି ରାଜ୍ୟବାସୀ। ପୂର୍ବରୁ ଏହି ପ୍ରତିଯୋଗିତାରେ ରାଜ୍ୟର ଅନେକ କ୍ରୀଡ଼ାବିତ୍ ସଫଳ ପ୍ରଦର୍ଶନ କରିଥିବା ବେଳେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ମିଳିଲେ ଅଧିକରୁ ଅଧିକ ଆଥଲେଟ୍ ରାଜ୍ୟ ପାଇଁ ଗୌରବ ଆଣିପାରନ୍ତି ବୋଲି କହିଛନ୍ତି କ୍ରୀଡ଼ାବିତ୍। ଭୁବନେଶ୍ୱରରୁ ସୁଶାନ୍ତ ସାହୁ, ବାରିପଦାରୁ ରଞ୍ଜନ କୁମାର ଦାସ, ବ୍ରହ୍ମପୁରରୁ ପୀତାମ୍ବର ନାହକ, ପାରାଦୀପରୁ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।